ଦେଖନ୍ତୁ ନିଶ୍ଚିତ ଭାବେ ନୀଳଗିରି ବିଜେପି ଡବଲ ଇଞ୍ଜିନ ସରକାର ପୁଣି ବିଜେପି ବିଜୟ ହୋଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ବିଜେପି ଯିଏ ଅଛନ୍ତି ପ୍ରାର୍ଥୀ ସନ୍ତୋଷ ଖୋଟା ମଧ୍ୟ ବିଜୟ ହୋଇଛନ୍ତି। ପ୍ରାର୍ଥୀ ଯେଉଁ ସୁକାନ୍ତ ନାୟକ ଥିଲେ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଯେଉଁ ସୁକାନ୍ତ ନାୟକ ଥିଲେ ତାଙ୍କୁ ବିପୁଳ ସଂଖ୍ୟାରେ ଆପଣ ଯଦି ଦେଖିବେ 19955 ଭୋଟରେ ତାଙ୍କୁ ପରାଜିତ କରିଛନ୍ତି। ଇଏ ବିଜେପିର ବିପୁଳ ବିଜୟ। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ ଦେଖିବି, ତାଙ୍କ ଯେଉଁ ସମର୍ଥକ ମାନେ ଅଛନ୍ତି ନିଶ୍ଚିତ ଭାବେ ଗୋଟେ ବାଣ ଫୁଟେଇ ଏବଂ ନିଜ ଗୋଟେ ସେରିମୋନି ଗୋଟେ ସେଲିବ୍ରେସନ କରୁଛନ୍ତି। ଏବଂ ଏ ଯୋଉ ଦେଖନ୍ତୁ ଚିତ୍ର ଦେଖୁଥିବେ ବିଜେପିର ମହା ସେଲିବ୍ରେସନ, ବିଜେପିର ଯିଏ ପ୍ରାର୍ଥୀ ସନ୍ତୋଷ ଖୋଟା ମଧ୍ୟ ବିଜୟୀ ହୋଇଛନ୍ତି। ପ୍ରାର୍ଥୀ ଯିଏ ସନ୍ତୋଷ ଖୋଟା ଯିଏ ଥିଲେ ବିଧାୟକ ଭାବେ ପୁଣି ନିର୍ବାଚିତ ହୋଇଛନ୍ତି, ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇଛନ୍ତି ଏବଂ ସନ୍ତୋଷ ଖୋଟା ମଧ୍ୟ ତାଙ୍କ ସମର୍ଥନ ଗ୍ରହଣ ଅଛନ୍ତି। ମୋର କଣ୍ଠରୋଧ ହଉଛି ଯୋଉ ପ୍ରକାର ଭାବରେ ନୀଳଗିରିବାସୀ ଏ ଜବାବ ଇଟକା ଜବାବ ପଥର ଦେଇଛନ୍ତି, ଯୋଉ ପ୍ରକାର ଭାବରେ ମତେ ଧମକ ଦିଆଯାଉଥିଲା, ମତେ ଲୋକସେବାରୁ ବିରୋଧ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଲୋକସେବା କରୁ କରୁ ଜନସେବା କରି କରୁ ମୁଁ ରାଜନୀତିକୁ ଆସିଥିଲି ଏବଂ ରାଜନୀତିରେ ମତେ ହଟେଇବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରା ହେଇଥିଲା। ଇଏ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲାଗିଥିଲେ, ମତେ ଚକ୍ରାନ୍ତ କରିଥିଲେ ମତେ ହଟେଇବା ପାଇଁ। ଆଉ ଯୋଉ 5T ଉପରେ ଅଛନ୍ତି 5 ତାମିଲ ସେମାନେ ବି ବହୁତ ଚେଷ୍ଟା କରିଥିଲେ, ଶେଷ ପର୍ଯ୍ୟନ୍ତ ମତେ ଟିକେଟ ଦେବେ ଦୁଇକୁ ଅଟକିକି ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚେଷ୍ଟା କରିଥିଲେ। ନୀଳଗିରିବାସୀ ତା ଜବାବ ଦେଇଛନ୍ତି। ପ୍ରଥମ କରିକିରି ନୀଳଗିରିରେ 20,000 ଅଧିକ ଭୋଟରେ ବିଜେଡି ଗୋଟେ ପାୱାର ସୋ ଦେଖାଇଥିଲେ, ନିଶ୍ଚିତ ଭାବରେ ମୋଦୀ ତାଙ୍କର କିଛି ବିକଳ୍ପ ନାହିଁ, ସାରା ଭାରତରେ ବିକଳ୍ପ ନାହିଁ, ସାରା ଭାରତରେ ସେ ବିକଳ୍ପ ନାହିଁ, ସାରା ବିଶ୍ୱରେ ମଧ୍ୟ ବିକଳ୍ପ ନାହିଁ। ଆଉ ଓଡିଶା ତ ନୀଳଗିରି ପୁଣି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ ତ ଡବଲ ଇଞ୍ଜିନ ସବୁବେଳେ ଅଛି, ସବୁବେଳେ ଚାଲିବ। ତ ଶୁଣୁଥିଲେ ଯେ ପାର୍ଟି ଅଛନ୍ତି ବା ବିଜୟୀ ବିଧାୟକ ନୀଳଗିରିର ସନ୍ତୋଷ ଖଟୁଆ ତାଙ୍କୁ ରଖୁଥିଲେ, ନୀଳଗିରିରେ ପୁଣି ବିକାଶ ହବ, ପୁଣି ଡବଲ ଇଞ୍ଜିନ, ପୁଣି ନୀଳଗିରିବାସୀ ତାଙ୍କୁ ଚୟନ କରିଛନ୍ତି, ବିଜେପି ସରକାର ପୁଣି କ୍ଷମତାକୁ ଆସିଛି, ପୁଣି ନୀଳଗିରିରେ ପୁଣି ବିକାଶ ହବ, ଯାହାକି ସନ୍ତୋଷ ଖଟୁଆ ଯେ ବିଧାୟକ ନୂତନ ଭାବେ ବିଧାୟକ ନିର୍ବାଚିତ ହୋଇଛନ୍ତି ତାଙ୍କ ପ୍ରକଳ୍ପ ପ୍ରକାଶ ହେଉଥିଲା। ନୀଳଗିରି ପ୍ରେରଣା ବେହେରା, ଆର୍ଦ୍ଦଶ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।